ସମସ୍ତଙ୍କୁ ଶୁଭ ଦିନ। ମୁଁ ଆଶା କରୁଛି କି କାଲି ତୁମେମାନେ ସମସ୍ତେ ଏହି କମ୍ପ୍ୟୁଟର କ୍ଲାସ୍ ପାଇଁ ଖୁସି ଥିବ। ଠିକ୍ ଅଛି, ଏବେ ଦେଖିବା ତୁମେ କାଲିର କ୍ଲାସ୍ରେ ଯାହା ପଢ଼ାଯାଇଥିଲା କିଛି ମନେ ରଖିଛ କି ନାହିଁ। ଏବେ ଆମେ ପୂର୍ବ କ୍ଲାସ୍ର ଯାହା ଶିଖିଥିଲୁ ସେ ବିଷୟରେ କିଛି କଥା ହେବା। ମୋତେ କହିପାରିବ ପୂର୍ବର କିଛି କ୍ଲାସ୍ରୁ କ'ଣ ସବୁ ଶିଖିଛ ତୁମେମାନେ? ମୋତେ କହିପାରିବ ପାୱାର ବଟନ୍ରେ କ'ଣ ହୁଏ? ତେବେ ଯଦି ତୁମେମାନେ ସମସ୍ତେ ସଠିକ୍ ମନେ ରଖିଛ, ଆମେ ପାୱାର ବଟନ୍କୁ କମ୍ପ୍ୟୁଟରକୁ ଅନ୍ କରିବା ପାଇଁ ବ୍ୟବହାର କରିଥାଉ। ଟଚ୍ପ୍ୟାଡ଼୍ ଏବଂ ମାଉସ୍ ଆମେ କାହିଁକି ବ୍ୟବହାର କରିଥାଉ? ସ୍କ୍ରିନ୍ରେ ପଏଣ୍ଟର୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଟଚ୍ପ୍ୟାଡ଼୍ ଆଉ ମାଉସ୍ ବ୍ୟବହାର କରାଯାଇଥାଏ। ଡେସ୍କଟପ୍ କମ୍ପ୍ୟୁଟର ସହ ମାଉସ୍ ଏବଂ ଲ୍ୟାପଟପ୍ କିମ୍ବା ନୋଟବୁକ୍ ସହ ଟଚ୍ପ୍ୟାଡ଼୍ ବ୍ୟବହାର କରାଯାଇଥାଏ। ଟଚ୍ପ୍ୟାଡ଼୍ ଏବଂ ମାଉସ୍ରେ କେତୋଟି ବଟନ୍ ଥାଏ? ଟଚ୍ପ୍ୟାଡ଼୍ରେ 2ଟି ବଟନ୍ ଏବଂ ମାଉସ୍ରେ 3ଟି ବଟନ୍ ଥାଏ। ଲାଇନ୍ ଟୁଲ୍ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ଯେତେବେଳେ ତୁମେ ଗୋଟିଏ ଲାଇନ୍ ଆଙ୍କିବା ପାଇଁ ଚାହଁ ସେତେବେଳେ ତୁମେ ଲାଇନ୍ ଟୁଲ୍ ବ୍ୟବହାର କରିଥାଉ। ଇରେଜର୍ ଟୁଲ୍ ଆମେ କାହିଁକି ବ୍ୟବହାର କରିଥାଉ? ଆମେ ଯଦି କିଛି ଲିଭାଇବା ପାଇଁ ଚାହୁଁ ଯାହା ଆମକୁ ଦରକାର ନାହିଁ, ତାକୁ ଲିଭାଇବା ପାଇଁ ଇରେଜର୍ ଟୁଲ୍ ବ୍ୟବହାର କରିଥାଉ। ଟାସ୍କ ବାର୍ କ'ଣ କହିପାରିବ କି? ଟାସ୍କ ବାର୍ ଗୋଟେ ସ୍କେଲ୍ ଭଳି ଅଟେ ଏବଂ ଏହା ଫାଇଲ୍ କିମ୍ବା ଫୋଲ୍ଡର୍ ଗୁଡ଼ିକ ବିଷୟରେ ଜଣାଇଥାଏ ଯେଉଁଥିରେ ଆମେ କାମ କରୁଛୁ କିମ୍ବା ସ୍କ୍ରିନ୍ରୁ ଲୁଚି କରି ରହିଛି। MS ପେଣ୍ଟ କ'ଣ ଏବଂ କ'ଣ ପାଇଁ ଏହା ବ୍ୟବହାର କରାଯାଏ? MS ପେଣ୍ଟ ଗୋଟିଏ ସଫ୍ଟୱେର୍ ଅଟେ ଯାହାକୁ ଆମେ କିଛି ଚିତ୍ର ଆଙ୍କିବା ପାଇଁ ବ୍ୟବହାର କରିଥାଉ। ଟୁଲ୍ ବକ୍ସ କ'ଣ? MS ପେଣ୍ଟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଟୁଲ୍ ବକ୍ସ, ଯେଉଁଥିରେ କି ଡ୍ରଇଂ କରିବା ପାଇଁ ସବୁ ସରଞ୍ଜାମ ଥାଏ। କେତୋଟି ମାଧ୍ୟମରେ ତୁମେ MS ପେଣ୍ଟ ଫାଇଲ୍କୁ ଓପନ୍ କରିପାରିବ? MS ପେଣ୍ଟକୁ ଓପନ୍ କରିବା ପାଇଁ 2ଟି ମାଧ୍ୟମ ଥାଏ, ଷ୍ଟେପ୍ ୱାଇଜ୍ କିମ୍ବା ସର୍ଟକଟ୍ କମାଣ୍ଡ ଦ୍ୱାରା। ଠିକ୍ ଅଛି, ଏବେ ସମସ୍ତେ ଯାଅ ଏବଂ ନିଜର କମ୍ପ୍ୟୁଟରକୁ ଅନ୍ କର ଏବଂ ଜଣାଯାଇଥିବା ମାଧ୍ୟମ ଦ୍ୱାରା MS ପେଣ୍ଟ ଫାଇଲ୍କୁ ଓପନ୍ କର। ଯଦି କିଛି ଅସୁବିଧା ହେଉଛି ତେବେ ଏହି ଭିଡ଼ିଓକୁ ମନ ଦେଇ ଦେଖ ଏବଂ MS ପେଣ୍ଟ ଫାଇଲ୍କୁ ଓପନ୍ କରିବାର ମାଧ୍ୟମ ଶିଖ। ଏବେ ଆମେ MS ପେଣ୍ଟ ଫାଇଲ୍କୁ କିପରି ଓପନ୍ କରାଯାଏ ତାହା ଶିଖିବା। ପ୍ରଥମେ ତୁମେ ତୁମ ପଏଣ୍ଟର୍କୁ ସ୍କ୍ରିନ୍ କିମ୍ବା ଡେସ୍କଟପ୍ର ବାମ କୋଣକୁ ନେଇକି ଯାଅ। ତାପରେ ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ର ବାମ ପାଖ ବଟନ୍କୁ ଗୋଟିଏ ଥର ଦବାଅ। ଏବେ ଗୋଟିଏ ବକ୍ସ ଓପନ୍ ହେବ, ଆଉ ସେ ବକ୍ସରେ ଅଲ୍ ପ୍ରୋଗ୍ରାମ୍ ଲେଖା ହୋଇଥିବାର ତୁମେ ଦେଖିପାରିବ। ତୁମେ ନିଜର ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ ଦ୍ୱାରା ତା ଉପରେ ଲେଫ୍ଟ ବଟନ୍କୁ ଗୋଟିଏ ଥର ଦବାଅ। ତାପରେ ଆସେସରୀ ଲେଖା ହୋଇଥିବା ଜାଗାରେ ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ର ବାମ ବଟନ୍କୁ ଗୋଟିଏ ଥର ଦବାଅ। ତାପରେ ତୁମେ ପଏଣ୍ଟର୍କୁ ପେଣ୍ଟ ଲେଖାଯାଇଥିବା ଜାଗାରେ ପେଣ୍ଟ ଫାଇଲ୍କୁ ଓପନ୍ କରିବା ପାଇଁ ନିଜର ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ର ବାମ ବଟନ୍କୁ ଗୋଟିଏ ଥର ଦବାଅ। ଏହାଦ୍ୱାରା MS ପେଣ୍ଟ ଫାଇଲ୍ ଓପନ୍ ହୋଇଯିବ। ଏବେ ଆମେ ଆଜିର ବିଷୟ ଆରମ୍ଭ କରିବା। ଗତ କ୍ଲାସ୍ରେ ଆମେ ଇରେଜର୍ ଟୁଲ୍ ବ୍ୟବହାର କରିବା ବିଷୟରେ ଶିଖିଥିଲୁ। ଆଜି ଆମେ ସମସ୍ତେ ଇରେଜର୍ ଟୁଲ୍କୁ କିପରି ବ୍ୟବହାର କରାଯାଏ
ତାହାର ଅଭ୍ୟାସ କରିବା। ଲାଇନ୍ ଟୁଲ୍ ବ୍ୟବହାର କରି ଆମେ କିଛି ଛବି ମଧ୍ୟ ତିଆରି କରିବା। ତୁମେ ମଧ୍ୟ ଚିତ୍ର ତିଆରି କରିବା ପାଇଁ ବାଛି ପାରିବ, ଯେଉଁପରି ଘର, ତାରା, ବେଡ୍ ଇତ୍ୟାଦି। ସିଲେକ୍ସନ୍ ଟୁଲ୍ ବ୍ୟବହାର କରି ତୁମେ କିପରି ଚିତ୍ରକୁ ଲିଭାଯାଏ ତାହା ଶିଖିବ। ବର୍ତ୍ତମାନ ଆମେ MS ପେଣ୍ଟକୁ କିପରି କ୍ଲୋଜ୍ କରାଯାଏ ତାହା ମଧ୍ୟ ଶିଖିବା, ଏବଂ ଶେଷରେ ଆମେ କମ୍ପ୍ୟୁଟରକୁ କିପରି ସଟ୍ଡାଉନ୍ କିମ୍ବା ବନ୍ଦ କରାଯାଏ ତାହା ଶିଖିବା। ଏବେ ତୁମର କମ୍ପ୍ୟୁଟରକୁ ଅନ୍ କର। ଏବେ ତୁମେ ସମସ୍ତେ MS ପେଣ୍ଟ ଫାଇଲକୁ ଓପନ୍ କରିପାରିବ। ଯଦି ଏବେ ବି କିଛି ଅସୁବିଧା ହେଉଛି ଏହା କରିବାରେ, ତେବେ ମନ ଦେଇ ଏହି ଭିଡ଼ିଓକୁ ଦେଖ ଏବଂ MS ପେଣ୍ଟ ଫାଇଲକୁ କିପରି ଓପନ୍ କରାଯାଏ ତାହା ଶିଖ। ଏବେ ତୁମେ ସମସ୍ତେ ପେଣ୍ଟ ଫାଇଲକୁ ଓପନ୍ କରିପାରିବ। ତୁମ ଆଗରେ ଥିବା ଚିତ୍ରକୁ ଦେଖ ଆଉ କୁହ ଏହାକୁ କ'ଣ କୁହାଯାଏ। ଏହା ଗୋଟିଏ ଘରର ଚିତ୍ର। ତୁମେମାନେ ସମସ୍ତେ ଏହାର ଚିତ୍ର ତିଆରି କରିପାରିବ ନା ନାହିଁ? ଏହି ଚିତ୍ରକୁ ତିଆରି କରିବା ପାଇଁ ତୁମେ କେଉଁ ଟୁଲ୍ ବ୍ୟବହାର କରିବ? ଏହି ଚିତ୍ରକୁ ତିଆରି କରିବା ପାଇଁ ତୁମେ ଲାଇନ୍ ଟୁଲ୍କୁ ବ୍ୟବହାର କରିପାରିବ। ଏବେ ଆମେ ଏହି ଭିଡ଼ିଓକୁ ଦେଖିବା ଆଉ ଏହି ଚିତ୍ରକୁ କିପରି ତିଆରି କରିପାରିବା ତାହା ଶିଖିବା। ଏବେ ଆମେ ଗୋଟିଏ ଘର କିପରି ତିଆରି କରାଯାଏ ଏହି ଭିଡ଼ିଓରୁ ଦେଖି ଶିଖିବା। ପ୍ରଥମେ ଭିଡ଼ିଓରେ ଦେଖାଯାଇଥିବା ପରି କର୍ସରକୁ ଲାଇନ୍ ଟୁଲ୍କୁ ନେଇ ସିଲେକ୍ଟ କର। ତାପରେ ମାଉସ୍ ବାମ ବଟନ୍କୁ ଦବାଇ ରଖ ଏବଂ ଭିଡ଼ିଓରେ ଦେଖାଯାଇଥିବା ପରି ଲାଇନ୍ ଟାଣ। ସେହିପରି ଆଉ ଗୋଟିଏ ଲାଇନ୍କୁ ଟାଣ। ତାପରେ ପ୍ରଥମ ଲାଇନ୍ର ଶେଷ ପଏଣ୍ଟରୁ ବାମରୁ ଡାହାଣକୁ ଗୋଟିଏ ଛୋଟ ଲାଇନ୍ ଟାଣ। ଏବଂ ଦ୍ୱିତୀୟ ଲାଇନ୍ର ଶେଷ ପଏଣ୍ଟରୁ ଡାହାଣରୁ ବାମକୁ ଗୋଟିଏ ଛୋଟ ଲାଇନ୍ ଟାଣ, ଯେଉଁପରି ଭିଡ଼ିଓରେ ଦେଖାଯାଇଛି। ମନେ ରଖିବ, ଲାଇନ୍ର ଶେଷରେ ଥିବା ଦୁଇଟି ଧଳା ବିନ୍ଦୁକୁ ହଟେଇବା ପାଇଁ ଲାଇନ୍ର ବାହାରେ କ୍ଲିକ୍ କରିବ। ଏବେ ଗୋଟିଏ ଲାଇନ୍ ଉପରୁ ତଳକୁ ଟାଣ। ତାପରେ ସେହିପରି ଆଉ ଗୋଟିଏ ଲାଇନ୍ ଭିଡ଼ିଓରେ ଦେଖାଯାଇଥିବା ପରି ଟାଣ। ଏବେ ଦୁଇଟି ଲାଇନ୍କୁ ଜଗ୍ କରିବା ପାଇଁ ଆଉ ଗୋଟିଏ ଲାଇନ୍ ଟାଣ। ଏବେ ଭିଡ଼ିଓରେ ଦେଖାଯାଇଥିବା ପରି ଘରର କବାଟ ତିଆରି କରିବା ପାଇଁ ଗୋଟିଏ ଛୋଟ ଘର ତା ଭିତରେ ତିଆରି କର। ଏଥିପାଇଁ ପ୍ରଥମେ ଗୋଟିଏ ଛୋଟ ଗାର ଉପରୁ ତଳକୁ ଟାଣ। ତାପରେ ସେହି ଲାଇନ୍ର ପ୍ରଥମ ବିନ୍ଦୁରୁ ଡାହାଣ ପାଖକୁ ଗୋଟିଏ ଛୋଟ ଲାଇନ୍ ଟାଣ। ତାପରେ ଉପରୁ ତଳକୁ ଆଉ ଗୋଟିଏ ଲାଇନ୍ ଟାଣ। ଏବଂ ଏହି ଦୁଇଟି ଲାଇନ୍କୁ ଜଗ୍ କରିଦିଅ। ଗୋଟିଏ ଚାରିକୋଣିଆ ବାକ୍ସ ଭଳି ତିଆରି ହୋଇଯିବ। ଏହାପରେ ତା ଭିତରେ ଆଉ ଗୋଟିଏ ଛୋଟ ଗାର ଟାଣ।
ଯେମିତି ଭିଡ଼ିଓରେ ଦେଖାଯାଇଛି। ଆଉ ଗୋଟିଏ ଛୋଟ ଗାର ଟାଣ। ସେହିପରି ଆଉ ଗୋଟିଏ ଗାର ଟାଣ ଏବଂ ସେହି ଦୁଇଟି ଗାରକୁ ଯୋଗ କରିଦିଅ। ଏହାଦ୍ୱାରା ଘରର କବାଟ ତିଆରି ହୋଇଯିବ। ଏବେ ଘରେ ପବନ ଯିବା ଆସିବା ପାଇଁ ଗୋଟିଏ ଛୋଟ ଘର ଉପରେ ତିଆରି କରିବା। ଏଥିପାଇଁ ଏହିପରି ଭାବରେ ଲାଇନକୁ ପ୍ରଥମେ ଟାଣ, ତାପରେ ଆଉ ଗୋଟିଏ ଲାଇନ ଟାଣ, ତାପରେ ଆଉ ଗୋଟିଏ ଲାଇନ ଟାଣ, ତାପରେ ଆଉ ଗୋଟିଏ ଲାଇନ ଟାଣ ଏବଂ ଏହିପରି ଭାବରେ ଗୋଟିଏ ବକ୍ସ ତିଆରି ହୋଇଯିବ। ତା ଭିତରେ ଗୋଟିଏ ଉପରୁ ତଳକୁ ଗାର ଟାଣ, ତାପରେ ଆଉ ଗୋଟିଏ ଗାର ଏହିପରି ଭାବରେ ଟାଣ। ଏବେ ତଳେ ଘରର ଝରକା ପାଇଁ ଆମେ ଲାଇନ ଟାଣିବା। ଏଥିପାଇଁ ଭିଡ଼ିଓରେ ଦେଖାଯାଇଥିବା ପରି ଏହିପରି ଭାବରେ ଗୋଟିଏ ଲାଇନ ଟାଣ, ତାପରେ ଉପରୁ ତଳକୁ ଆଉ ଗୋଟିଏ ଲାଇନ ଟାଣ, ଏବେ ଆଉ ଗୋଟିଏ ଲାଇନ ଟାଣ, ଏବେ ଏହି ଦୁଇଟି ଲାଇନକୁ ମିଶାଇ ଦିଅ। ଏହା ଭିତରେ ଆଉ ଗୋଟିଏ ଗାର ଉପରୁ ତଳକୁ ଟାଣିବା, ଆଉ ଗୋଟିଏ ବାମରୁ ଡାହାଣକୁ ଟାଣିବା। ଏବେ ଘରର ଝରକା ତିଆରି ହୋଇଯାଇଛି। ଏବେ ଆଉ ଗୋଟିଏ ଗାର ଘରର ଉପରେ ଟାଣିବା, ଏବେ ଭିଡ଼ିଓରେ ଦେଖାଯାଇଥିବା ପରି ଆଉ ଗୋଟିଏ ଗାର ଝରକାର ତଳେ ଟାଣିବା। ଏବଂ ଏହିପରି ଭାବରେ ଝରକା ତଳେ ଗୋଟିଏ ଛୋଟ ବାକ୍ସ ଭଳି ଗାର ଟାଣିବା। ଏବେ ଘରର ଉପରେ ଉପରୁ ତଳକୁ ଗୋଟିଏ ଲାଇନ ଟାଣିବା, ଆଉ ଗୋଟିଏ ଲାଇନ ବାମରୁ ଡାହାଣକୁ ଟାଣିବା, ଏବଂ ଏହିପରି ଭାବରେ ଆଉ ଗୋଟିଏ ଗାର ଉପରୁ ତଳକୁ ଟାଣିବା। ଏବେ ତୁମର ଚିତ୍ରଟି ତିଆରି ହୋଇଯାଇଛି। ଯଦି କିଛି ପ୍ରଶ୍ନ ଅଛି ତେବେ ତୁମେ ତୁମର ଶିକ୍ଷକଙ୍କୁ ପଚାରିପାରିବ। ଏହି ଚିତ୍ରକୁ କିପରି ଲିଭାଯିବ କହିପାରିବ? ଏହି ଚିତ୍ରକୁ ଲିଭାଇବା ପାଇଁ ତୁମେ ଇରେଜର୍ ଟୁଲ୍ ବ୍ୟବହାର କରିପାରିବ। ଏହା ସହିତ ଅନ୍ୟ ମାଧ୍ୟମ ମଧ୍ୟ ରହିଛି ଯାହାଦ୍ୱାରା ତୁମେ ଏହି ଚିତ୍ରକୁ ଲିଭାଇ ପାରିବ। ଏବେ ଆମେ ସମସ୍ତେ ସିଲେକ୍ସନ୍ ଟୁଲ୍ ମାଧ୍ୟମରେ କିପରି ଏହି ଚିତ୍ରକୁ ଲିଭାଯାଏ ତାହା ଶିଖିବା। ତେବେ ମନ ଦେଇ ଏହି ଭିଡ଼ିଓକୁ ଦେଖ, ଯାହାକି ତୁମକୁ ସିଲେକ୍ସନ୍ ଟୁଲ୍ ଦ୍ୱାରା କିପରି ଏହି ଚିତ୍ରକୁ ଲିଭାଯାଇପାରିବ ଶିଖିବାରେ ସାହାଯ୍ୟ କରିବ। ଏବେ ଆସ ଏହି ଭିଡ଼ିଓ ଦେଖି
सिलेक्शन टूल माध्यम रे आमे तयारी करितिबा चित्रटिकु किपरि लिभाजिबो ताहा सिखिबा। एथिपई तुमे तुमरा पॉइंटर को सिलेक्ट ऑप्शन को नै गोटिए थर बाम बटन को क्लिक कर जे भली वीडियो रे देखा जाइछि सेठारे तुमको सिलेक्ट ऑल लेखा जाइथिबा ऑप्शन उपरे गोटिए थर क्लिक करिया पई हेबो। एबे तुमरा पेंट फाइल टी संपूर्ण सिलेक्ट होई जिवो एहा परे तुमरो कीबोर्ड रे थिबा डिलीट बटन को देखो एवं ताकु गोटिए थर दबाओ। एहा द्वारा तुमे तयारी करथिबा चित्रटी लिभिजिबो। दिया जाइथिबा चित्र को देखो एवं एही चित्र को कोन कुहा जाय कुहो। एहा गोटिए तारारो चित्र। एबे तुमे सहजरे एही चित्र को तयारी करि परिबो ना नाही एही चित्र को तयारी करिया पई तुमे केऊ टूल रो व्यवहार करिबो। तुमे लाइन टूल व्यवहार करी एही चित्र को तयारी करि परिबो। तेबे पुणी थरे आमे एही वीडियो को मन दे देखिबा आउ एही चित्र को किपरि तयारी करा जाय ताहा सिखिबा। एबे आसो एही वीडियो देखि आमे गोटिए स्टार किंबा तारार चित्र किपरि आंकिबा ताहा सिखिबा। एथिपई प्रथमे लाइन टूल को सिलेक्ट करिया पई हेबो। प्रथमे निजर क्रसर द्वारा लाइन टूल को सिलेक्ट करो। तापरे पेंट सीट रे गोटिए गार सीधा भाबरे टाणो जेउ परी वीडियो रे देखा जाइछि। एबे आउ गोटिए गार ऊपर तळ को टाणो एवं आउ गोटिए गार तृतीय गारटी को द्वितीय गारर शेष को जोड़िया पई टाण जेउ परी वीडियो रे देखा जाइछि। मने रखिबो लाइन लो उभय पार्श्व रे थिबा दुईटे धळा बिंदु को हटेबा पई लाइन लो बाहरे गोटिए थर क्लिक करिया पई हेबो। एबे द्वितीय लाइन लो प्रथम बिंदु रु प्रथम लाइन लो शेष बिंदु को जोड़िया पई गोटिए लाइन एही परी भाबरे टाण जेउ परी वीडियो रे देखा जाइछि एवं शेष रे प्रथम लाइन लो प्रथम बिंदु रु शेष लाइन लो शेष बिंदु को जोड़िया पई आउ गोटिए लाइन एही परी भाबरे टाण एही परी भाबरे तुमरो चित्रटे तयारी होई जिवो। एबे जदि तुमे एही चित्र को लिभाइबा पई चाहो तबे कोन करिवो एही चित्र को लिभाइबा पई तुमको पूर्वरु सिखा जायतिबा माध्यम द्वारा इरेजर टूल किंबा सिलेक्शन टूल व्यवहार करी एही चित्र को लिभाई पारिबो। ता पर चित्र को देखो आउ कुहो एहा को कोन कुहा जाय। एहा गोटिए कागज रे तयारी होइतबा जहाजर चित्र अटे। एबे मोर प्रश्न तुमे समस्ते एही चित्र को तयारी करि पारिबो ना नाही केऊ टूल व्यवहार करी तुमे एही चित्र तयारी करिवो। तुमे समस्ते लाइन टूल व्यवहार करी एही चित्र को तयारी करि पारिबो। तेबे पूर्व परी एबे आमे एही वीडियो को देखिबा आउ सिखिबा एही परी चित्र को किपरि तयारी करा जाय। एबे आसो एही वीडियो देखि आमे गोटिए कागज रे तयारी होइतबा जहाजर चित्र आंकिबा। एथिपई प्रथमे लाइन टूल को सिलेक्ट करो। तापरे पेंट सीट रे तळु ऊपर को वीडियो रे देखा जायथिबा परी गोटिए लाइन टाणो एवं प्रथम पॉइंट रु आ गोटिए लाइन सेही परी ऊपर को टाणो। एबे एही दुईटी लाइन को जोड़ी दियो। एबे एही परी भाबरे आ गोटिए छोट गार तळ को टाणो एवं प्रथम पॉइंट रु आ गोटिए लाइन टाणी एहा को जोड़ी दियो। एबे सही परी भाबरे आ गोटिए लाइन प्रथम पॉइंट रु टाणो जेउ परी वीडियो रे देखा जाइछि
ଏବଂ ଏହାକୁ ଉପରୁ ଗୋଟିଏ ଛୋଟ ଗାର ଟାଣି ଯୋଡ଼ି ଦିଅ। ଏବେ ଆଉ ଗୋଟିଏ ଲାଇନ ପ୍ରଥମ ପଏଣ୍ଟରୁ ଏହିପରି ଭାବରେ ଟାଣ, ଯେଉଁପରି ଭିଡ଼ିଓରେ ଦେଖିପାରୁଛ। ଏବେ ଏହାକୁ ଉପରୁ ଗୋଟେ ଛୋଟ ଗାର ଟାଣି ଯୋଡ଼ି ଦିଅ। ଏବେ ପ୍ରଥମ ଦୁଇଟି ଗାରକୁ ଯୋଡ଼ିବା ପାଇଁ ଗୋଟେ ଛୋଟ ଗାର ଟାଣି ଦିଅ ଭିତରେ, ଯେଉଁପରି ଭିଡ଼ିଓରେ ଦେଖାଯାଇଛି। ତାପର ଦୁଇଟିକୁ ଆଉ ଗୋଟେ ଛୋଟ ଗାର ଟାଣି ଯୋଡ଼ି ଦିଅ। ଏହିପରି ଭାବରେ ତୁମର ଚିତ୍ରଟି ତିଆରି ହୋଇଯିବ। ଯଦି ଏହା କରିବା ସମୟରେ କିଛି ଅସୁବିଧା ହେଉଛି, ତେବେ ତୁମେ ସାହାଯ୍ୟ ମାଗିପାରିବ। ତାପରେ କହିପାରିବ ଏହି ଚିତ୍ରକୁ ଲିଭାଇବା ପାଇଁ କ'ଣ କରିବା। ଏହି ଚିତ୍ରକୁ ଲିଭାଇବା ପାଇଁ ତୁମକୁ ପୂର୍ବରୁ ଶିଖାଯାଇଥିବା ମାଧ୍ୟମ ଦ୍ୱାରା ଇରେଜର୍ ଟୁଲ୍ କିମ୍ବା ସିଲେକ୍ସନ୍ ଟୁଲ୍ ବ୍ୟବହାର କରି ଏହି ଚିତ୍ରକୁ ଲିଭାଇ ପାରିବ। ଆଉ ଥରେ ତୁମ ଆଗରେ ଥିବା ଚିତ୍ରକୁ ଦେଖ ଏବଂ କୁହ ଏହାକୁ କ'ଣ କୁହାଯାଏ। ଏହା ଗୋଟିଏ ଲଙ୍ଗଳର ଚିତ୍ର ଅଟେ ଏବଂ ଏହାକୁ ଆମେ କ୍ଷେତରେ ହଳ କରିବା ପାଇଁ ବ୍ୟବହାର କରିଥାଉ। ଆମେ ପୁନର୍ବାର ଲାଇନ୍ ଟୁଲ୍ ବ୍ୟବହାର କରି ଏହି ଚିତ୍ରକୁ ତିଆରି କରିପାରିବା। ତେବେ ସମସ୍ତେ ଆଉଥରେ ଏହି ଭିଡ଼ିଓକୁ ଦେଖ, ଆଉ ଏହି ଚିତ୍ରକୁ କିପରି ତିଆରି କରାଯାଏ ତାହା ଶିଖ। ଏବେ ଆସ ଏହି ଭିଡ଼ିଓ ଦେଖି ଗୋଟିଏ ଲଙ୍ଗଳର ଚିତ୍ର କିପରି ତିଆରି କରାଯିବ ଶିଖିବା। ଏଥିପାଇଁ ପ୍ରଥମେ ନିଜର କର୍ସର ଦ୍ୱାରା କିମ୍ବା ପଏଣ୍ଟର ଦ୍ୱାରା ଲାଇନ୍ ଟୁଲ୍କୁ ସିଲେକ୍ଟ କର। ତାପରେ ପେଣ୍ଟ ସିଟ୍ରେ ଗୋଟିଏ ଛୋଟ ଗାର ଟାଣ ଉପରୁ ତଳକୁ, ଏହାର ଶେଷ ପଏଣ୍ଟରୁ ଆଉ ଗୋଟିଏ ଗାର ଏହିପରି ଭାବରେ ଟାଣ, ଯେଉଁପରି ଭିଡ଼ିଓରେ ଦେଖାଯାଇଛି, ଏବଂ ତା ତଳକୁ ସେହିପରି ଆଉ ଗୋଟିଏ ଗାର ଟାଣ। ଏହି ଦୁଇଟି ଗାରକୁ ଯୋଡ଼ିବା ପାଇଁ ଗୋଟେ ଛୋଟ ଗାର ଉପରୁ ତଳକୁ ଟାଣ। ଏବେ ଆଉ ଗୋଟିଏ ଗାର ଏହିପରି ଭାବରେ ତଳକୁ ଟାଣ, ଯେଉଁପରି ଭିଡ଼ିଓରେ ଦେଖାଯାଇଛି, ଏବଂ ଏହାର ଶେଷ ପଏଣ୍ଟରୁ ଉପରକୁ ଗୋଟିଏ ଗାର ଟାଣ। ଏବେ ଉପରୁ ତଳକୁ ଆଉ ଗୋଟିଏ ଗାର ଏହିପରି ଭାବେ ଟାଣ, ଏବଂ ଏହାକୁ ପୂର୍ବ ଗାରର ଶେଷ ପଏଣ୍ଟ ସହିତ ଜଗ୍ କର। ଏବେ ଭିଡ଼ିଓରେ ଦେଖାଯାଇଥିବା ପରି ଏହିପରି ଆଉ ଗୋଟିଏ ଗାର ଉପରକୁ ଟାଣ, ଏବଂ ଏହାକୁ ପ୍ରଥମ ଲାଇନ୍ର ପ୍ରଥମ ବିନ୍ଦୁକୁ ଯୋଡ଼ିବା ପାଇଁ ଆଉ ଗୋଟିଏ ଛୋଟ ଗାର ଏହିପରି ଭାବରେ ଟାଣ, ଯେଉଁପରି ଭିଡ଼ିଓରେ ଦେଖିପାରୁଛ। ଏହିପରି ଭାବରେ ତୁମର ଚିତ୍ରଟି ତିଆରି ହୋଇଯିବ। ଆଜିର ଶେଷ କ୍ଲାସ୍ରେ ଆମେ ଖଣ୍ଡାର ଚିତ୍ର ତିଆରି କରିବା। ଏବେ ଯାଅ ଆଉ ଏହି ଚିତ୍ରକୁ ତିଆରି କର, ଏବଂ ଯଦି କିଛି ସନ୍ଦେହ ଅଛି ତେବେ ଏହି ଭିଡ଼ିଓକୁ ଦେଖ, ଏବଂ ଏହିପରି ଚିତ୍ରକୁ କିପରି ତିଆରି କରାଯାଇଛି ତାହା ଶିଖ। ଏବେ ଆସ ଏହି ଭିଡ଼ିଓ ଦେଖି ଗୋଟିଏ ଖଣ୍ଡାର ଚିତ୍ର କିପରି କରାଯିବ ତାହା ଶିଖିବା। ଏଥିପାଇଁ ପ୍ରଥମେ ନିଜର ପଏଣ୍ଟର କିମ୍ବା କର୍ସର ଦ୍ୱାରା ଲାଇନ୍ ଟୁଲ୍କୁ ସିଲେକ୍ଟ କର। ତାପରେ ନିଜର ଡ୍ରଇଂ ସିଟ୍ରେ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ଗାର ଏହିପରି ଟାଣ। ଏହାପରେ ତା ପାଖରେ ସେହିପରି ଆଉ ଗୋଟିଏ ଗାର ଉପରୁ ତଳକୁ ଟାଣ। ଏବଂ ଏହି ଦୁଇଟିକୁ ଗାରକୁ ଯୋଡ଼ି ଗୋଟେ ଛୋଟ ଗାର ତଳେ ଟାଣ। ତାପରେ ଭିଡ଼ିଓରେ ଦେଖାଯାଇଥିବା ପରି ଆଉ ଗୋଟେ ଛୋଟ ଗାର ଉପରୁ ତଳକୁ ଟାଣ, ଏବଂ ଏହିପରି ଭାବରେ ଆଉ ଗୋଟେ ଗାର ଟାଣ, ଏବଂ ଏହି ଦୁଇଟି ଗାରକୁ ଯୋଡ଼ି ଦିଅ ଆଉ ଗୋଟେ ଲାଇନ୍ ଟାଣି। ଗୋଟେ ଚାରିକଣିଆ ବାକ୍ସ ଭଳି ତିଆରି ହୋଇଯିବ। ତାପରେ ଆଉ ଗୋଟେ ଗାର ତଳକୁ ଏହିପରି ଭାବରେ ଟାଣ, ଯେଉଁପରି ଭିଡ଼ିଓରେ ଦେଖିପାରୁଛ। ତାପରେ ଆଉ ଗୋଟେ ଗାର ତା ପାଖକୁ ଟାଣ, ଏବଂ ସେହି ଗାର ଦୁଇଟିକୁ ଯୋଡ଼ି ଦିଅ। ଏବେ ପ୍ରଥମ ଦୁଇଟି ଗାରକୁ
जोड़िया पाई गोटे छोट गार एपरी भाव टाण। एवं वीडियो रे देखा जाइथिया परी या भितरे आ गोटे छोट गार टाण एपरी भाव तुम्हार चित्रटी तैयारी होई जिवो। एबे तुम्हें समस्ते निजर पेंट फाइल को बंद कर दियो जेहेतु आजिरो क्लास एठी शेष करिबा। एबे आसो एही वीडियो देखी पेंट फाइल को किपरी बंद करा जाए ताहा सिखिबा। प्रथमे निजर माउस किंबा टचपैड द्वारा पॉइंटर को पेंट फाइल रो डाहाण पाखरे थिबा क्रॉस भली देखा जाउथिबा बटन पाखो को नियो जहाँ को क्लोज बटन कहा जाए। यह गोटे थर दबाओ बाम बटन द्वारा एथिरे तीनोटी ऑप्शन आसिबो सेव डोंट सेव एवं कैंसल। आज आम फाइल को सेव करिबा नहीं तेणु तुम्हें डोंट सेव उपरे क्लिक करो। यह द्वारा तुम्हार पेंट फाइल टी बंद होई जिवो। आउ तापरे पूर्वरु सिखिथिबा माध्यम द्वारा समस्ते निजर कंप्यूटर को सठिक भाबरे बंद करो। तेबे समस्तंकर मने अछि किपरि निजर कंप्यूटर को शटडाउन किंबा बंद करा जाए। जो माने जानिछो से माने निजर कंप्यूटर को शटडाउन किंबा बंद करो। एवं जो मानको एबे भी किछि असुविधा हेउछि से माने एही वीडियो को देखि सिखी पारिबो। आसो एबे आमे कंप्यूटर को किपरि शटडाउन किंबा बंद करा जाए एही वीडियो देखि सिखिबा। तुमे तुम्हारा पॉइंटर को स्टार्ट बटन पाखो को नियो जेउं परी वीडियो रे देखा जाइछि। एबे माउस किंबा टचपैड रो बामो बटन को गोटे थर दबाओ। एथिरे गोटे बॉक्स आसिबो तुमे सेठारे शटडाउन लेखा जाइथिबार देखि पारिबो। तुम्हारा पॉइंटर को सेठा को नियो एवं माउस किंबा टचपैड रो बामो बटन को गोटे थर दबाओ। एहा द्वारा तुम्हारा कंप्यूटर बंद होई जिवो। तेबे आजिरो क्लास रु तुमे समस्ते लाइन टूल द्वारा किपरी चित्र तैयारी करा जाए ताहा सिखिलो एवं सिलेक्शन टूल द्वारा किपरी चित्र को लिभा जेबो ताहा सिखिलो। ता सह निजर कंप्यूटर को किपरी सठिक भावे शटडाउन किंबा बंद करा जिवो ताहा सिखिलो।